ଆଜି ହେଉଛି ପବିତ୍ର ସଂକ୍ରାନ୍ତି, କାର୍ତ୍ତିକ ମାସର ତୃତୀୟ ସୋମବାର। ଏହି କାର୍ତ୍ତିକ ମାସକୁ ସମସ୍ତ ଭକ୍ତମାନେ ଅନେଇ ବସିଥାନ୍ତି ଯେ କେତେବେଳେ ଆସିବ କାର୍ତ୍ତିକ ମାସ, ଆଉ ଆମେ କରିବୁ ମାନସିକ। ଏହି ମାନସିକ ରଖି ହବିଷକ କରିଥାନ୍ତି ବହୁ ଭକ୍ତମାନେ। ଏଭଳି ପରିବାରରେ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ହାତୀଗୋଟ ଅଞ୍ଚଳ ରହିଥିବା ବାବା ମୁକ୍ତେଶ୍ୱରଙ୍କ ପୀଠରେ। ଏହି ମୁକ୍ତେଶ୍ୱରଙ୍କ ପୀଠରେ କିଭଳି ଭକ୍ତମାନଙ୍କ ଭିଡ଼ ଲାଗିଛି, ଆଉ ଭକ୍ତମାନଙ୍କ ମନରେ କ'ଣ ରହିଛି, ଆଉ କିଭଳି ଏହି ମନ୍ଦିରର ପୂଜା ଅର୍ଚ୍ଚନା ଚାଲିଛି, ତାକୁ ନେଇ ସେତେବେଳେ ଆଲୋଚନା କରିବା। ଆମ ସହିତ ପାଖରେ ଅଛନ୍ତି ଏଠିକାର ପୂଜାରୀ ଅଛନ୍ତି, ତା ସହିତ ସଭାପତି ମଧ୍ୟ ଅଛନ୍ତି। ଏଭଳି ଆମେ ଆଲୋଚନା କରିବା ଯେ କେଉଁଭଳି ପ୍ରକାରେ ଆଜି ଯେଉଁ କରୋନା ମହାମାରୀ ଯୋଗୁଁ ଏହି ବାବା ମୁକ୍ତେଶ୍ୱରଙ୍କ ପୀଠରେ ଦୀପ ଜାଳି ଲୋକମାନେ ଭକ୍ତମାନଙ୍କର ଯେଉଁ ମାନସିକ ରଖିଛନ୍ତି କିଭଳି ପୂର୍ଣ୍ଣ କରୁଛନ୍ତି, ତାହାକୁ ନେଇ ମଧ୍ୟ ସେତେବେଳେ ଆଲୋଚନା କରିବା। ଯେଉଁଭଳି ଭାବରେ କରୋନା ମହାମାରୀ ଯୋଗୁଁ ଯେଉଁ ଭକ୍ତମାନଙ୍କ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ସେ ସମ୍ପର୍କ କିଭଳି ଭକ୍ତମାନେ ଆସି ଦୀପ ଜାଳି ଆଜି ମନ୍ଦିରରେ ପୂଜାପାଠ କରୁଛନ୍ତି, କିଭଳି ଭକ୍ତମାନଙ୍କ ମଧ୍ୟରେ ଆଉ ଉତ୍ସାହ ଦେଖିବାକୁ ମିଳିଛି, ଆମେ ସେତେବେଳେ ଆଲୋଚନା କରିବା। ପ୍ରଥମେ ପୂଜାରୀଙ୍କୁ ଆମେ ପଚାରି ବୁଝିବା କିଭଳି ମନ୍ଦିରର ପୂଜାର୍ଚ୍ଚନା ଚାଲିଛି, କ'ଣ ଚାଲିଛି, ଆଉ କେମିତି କହିବେ ଆଜ୍ଞା ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏହି କରୋନା ମହାମାରୀ ସମୟରେ ମନ୍ଦିର କିଭଳି ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କ କିଭଳି ଭିଡ଼ ଲାଗୁଛି, ଆଉ କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି? ଭକ୍ତମାନଙ୍କର ତ ଭିଡ଼ ଚାଲିଛି, ଆଉ ଭକ୍ତମାନଙ୍କୁ ଭଗବାନଙ୍କର ସେଇଟା ଆଶୀର୍ବାଦ, ଆଉ ଭକ୍ତମାନଙ୍କୁ ଯେତେ ରୋକିଲେ ବି ସେମାନେ ରହିପାରିବେନି, ଆଉ ତାଙ୍କର ଆଶୀର୍ବାଦ ନେଇ ସେମାନେ ଆସିବାଟା ହିଁ ସୁନିଶ୍ଚିତ। ତାଙ୍କର ମାନସିକ ଏବଂ ଶାରୀରିକ ଯାହା ପୀଡ଼ା ଥାଏ ସେମାନେ ଏ ଶଙ୍କର ଭଗବାନଙ୍କ ପାଖରେ, ଏ ମୁକ୍ତେଶ୍ୱରଙ୍କ ପୀଠରେ ସେମାନେ ମାନସିକ କରିଥାନ୍ତି, ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ସେମାନଙ୍କର କାମ ବି ପୂର୍ଣ୍ଣ ହୁଏ। ରଜାଙ୍କର ରଜା ବର୍ତ୍ତମାନ ଆମର ରଜା ଅଛନ୍ତି ଦୁର୍ଗାଶଙ୍କର, ଦୁର୍ଗାଶଙ୍କର ଦେବ, ଆଉ ସିଏ ବର୍ତ୍ତମାନ ତାଙ୍କର ତଦାରଖ ତ ବର୍ତ୍ତମାନ ଚାଲିନି। ଛଅଶହ ବର୍ଷର ଏ ମନ୍ଦିର, ଆଉ ବହୁତ ଆଧ୍ୟାତ୍ମିକ ଲୋକମାନେ ଅଛନ୍ତି, ଆଉ ଆମର ଏଠି ଦୁଇ ଶାସନ ଅଛି ବ୍ରାହ୍ମଣ ଗାଁ, ସେମାନେ ବେଦ ବେଦାନ୍ତର ପଣ୍ଡିତମାନେ ଅଛନ୍ତି, ଆ ଉପରେ ବହୁତ ତଦାରଖ, ଆଉ ସେମାନେ ଜାଣିଛନ୍ତି। ଆଉ ଏଥିପାଇଁ କିଭଳି ଭକ୍ତମାନେ ଆସୁଛନ୍ତି, ଦୀପ ଜାଳୁଛନ୍ତି, ଶାନ୍ତି ଶୃଙ୍ଖଳା କ'ଣ ରହିଛି ଏଠି? ନାହିଁ, ଆମର ଶାନ୍ତି ଶୃଙ୍ଖଳା ପାଇଁ ଗୋଟେ କମିଟି ରହିଛି, ସେ କମିଟି ମାନେ ଶାନ୍ତି ଶୃଙ୍ଖଳା କରିବା ପାଇଁ ନେଇକିରି ସବୁ ଆମର ଲାଗିଛନ୍ତି ଭକ୍ତମାନେ। ଆଉ ପ୍ରତ୍ୟେକ ବତୀ ଯେଉଁଠି ଯେମିତି ଲାଗିବା କଥା, ଆଉ ଭୋଗ ବି ଚାଲିଛି, ଆମର ପୁଡ଼ିଆ ଭୋଗ ପ୍ରସାଦ ନେଇକିରି ଭକ୍ତମାନେ ଯାଉଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ନିହାତି ଭାବେ ଯେଉଁ ଆପଣ ପୂର୍ବରୁ କହୁଥିଲେ ଯେ ଏ ହେଉଛି ମନ୍ଦିର, ରଜାଙ୍କର ମନ୍ଦିର, ଯେଉଁଭଳି ଭାବେ ଯେଉଁ 600 ବର୍ଷର ମନ୍ଦିର, କିଭଳି ମନ୍ଦିର ଆମର ପୂଜାପାଠ ଚାଲିଛି, ଆଉ ମନ୍ଦିର ଯେଉଁ ଆପଣ ଆଗରୁ କହୁଥିଲେ ଯେ ଏହି ମନ୍ଦିର ବହୁତ ଭକ୍ତମାନେ ମଧ୍ୟ ଭିଡ଼ ଜମାଇଥାନ୍ତି ପ୍ରତ୍ୟେକ ବର୍ଷ, କିନ୍ତୁ ଏହି ବର୍ଷ ଯେଉଁ କରୋନା ମହାମାରୀ ଚାଲିଛି, ଏ କରୋନା ମହାମାରୀ କିଭଳି ଭକ୍ତମାନେ ଅଛନ୍ତି, କେମିତି ମନ୍ଦିରର ପୂଜାର୍ଚ୍ଚନା ଚାଲିଛି? ବର୍ତ୍ତମାନ ସେହି ପ୍ରକାର ଚାଲିଛି, କିନ୍ତୁ ଭକ୍ତମାନେ ବର୍ତ୍ତମାନ ଟିକିଏ କମିଛନ୍ତି, କାହିଁକି କରୋନାର ସମସ୍ୟା ନେଇକିରି ଭକ୍ତମାନେ ଟିକିଏ କମିଛନ୍ତି, କିନ୍ତୁ ଭକ୍ତମାନେ ଆସୁଛନ୍ତି, ଆଗ ଆସିକି ତାଙ୍କର ଯେଉଁ ମାନସିକ ଥାଉଛି ସେସବୁ ପୂଜା କରିକିରି ଯାଉଛନ୍ତି, ଆଉ ବହୁତ ଶାରୀରିକ ପୀଡ଼ା ଏସବୁ ଉପରେ ସେମାନେ ମାନସିକ କରିଥାନ୍ତି, ଆଉ ବହୁତ ଭକ୍ତମାନେ ଆମର ଏଠି ଅଧ୍ୟାୟ ରହନ୍ତି, ତାଙ୍କର କାମନା ପୂର୍ଣ୍ଣ ହୁଏ। ଆଉ ଆମର ଏଇ କାର୍ତ୍ତିକ ମାସର ଲାଷ୍ଟ ଆମର ଯେଉଁ ପୂର୍ଣ୍ଣିମା ଆସିବ, ତା'ର ଦିନ ଆଗରୁ ଆମର ରଜାଙ୍କର ସେସବୁ ତାଙ୍କର ଅଭିଷେକ କରାଯାଉଛି, ଦୁଇ ଶାସନ ବ୍ରାହ୍ମଣମାନେ ପଣ୍ଡିତମାନେ ଆସିଥାଉଛନ୍ତି, ଆଉ ଆମର ଗ୍ରାମର ବହୁତ ଜାଣିବା ବ୍ୟକ୍ତିମାନେ ଆସୁଛନ୍ତି ଏଠି। ସେହିଦିନ ଆମର ରାତି ପ୍ରାୟ 2 ପର୍ଯ୍ୟନ୍ତ ଆମର ସେ ଅଭିଷେକ ଚାଲିବ, ଆଉ ହୋମ ବି ଚାଲିବ, ସେଥିରେ ବହୁତ ଭକ୍ତମାନେ ଆସନ୍ତି। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ପୂଜାରୀ ରହିଥିଲେ, ପୂଜାରୀ ମହାଶୟ ମଧ୍ୟ କହୁଥିଲେ ଯେ ଏହି ମନ୍ଦିରରେ ବହୁ ଭକ୍ତମାନେ ମଧ୍ୟ ମାନସିକ ରଖିଥାନ୍ତି, ଆଉ ସେମାନଙ୍କ ମାନସିକ ମଧ୍ୟ ବହୁତ ପୂର୍ଣ୍ଣ ହୋଇଥାଏ। ଏଭଳି ଆଉ କିଛି ମଧ୍ୟ ଅଛନ୍ତି ମନ୍ଦିରର କମିଟିର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କିଭଳି କରୋନା ମହାମାରୀକୁ ନେଇ ସେମାନେ ମଧ୍ୟ ସାମାଜିକ ଦୂରତା ରଖିବା ସହ ଭକ୍ତମାନଙ୍କର ଦୀପ ଜାଳୁଛନ୍ତି, ଆଉ ଭକ୍ତମାନେ କିଭଳି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ କରୋନା ମହାମାରୀ ଚାଲିଛି, କରୋନା ମହାମାରୀ ସମୟରେ ଆପଣଙ୍କର କିଭଳି କମିଟିର ଦାୟିତ୍ୱ ରହିଛି, ଆଉ କମିଟିକୁ ନେଇ କିଭଳି ଆପଣ ସୁଚାରୁ ରୂପେ ପ୍ରଦାନ କରୁଛନ୍ତି? ଦେଖନ୍ତୁ ଭାଇ, କରୋନା କଥା ଆପଣ ଯାହା କହୁଛନ୍ତି, କରୋନାରେ ଲୋକ 8 ହେଇଗଲା ଅତିଷ୍ଠ ହୋଇସାରିଲେଣି। ଯାହା ବି ହଉ, ରାଜ୍ୟ ସରକାର ଯାହା ନିଷ୍ପତ୍ତି କଟକଣା କରୁଛନ୍ତି ସମସ୍ତେ ଆମେ ମାନୁଛୁ ସତ, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ପାଖରେ ଯେଉଁ ସମ୍ପର୍କ ରହିଛି ସେଇଟା ଆମେ ଭାଇ ତାଙ୍କୁ ମନା କରିପାରିବାନି କି ଆମେ ତାଙ୍କୁ ଅଟକେଇ ପାରିବାନି, କାହିଁକିନା ଏଇ ସମ୍ପର୍କ ହେଉଛି ଗୋଟେ ମାନେ ଅଲଗା ପ୍ରକାର ସମ୍ପର୍କ। ଆଉ କମିଟି କଥା ଆପଣ ମାନେ ପରିଚାଳନା କଥା କହିବେ କି ଅନ୍ୟାନ୍ୟ କଥା କହିବେ, ଏଠି ମାନେ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଜାଗାରେ ତାଙ୍କର ମାନେ କାର୍ଯ୍ୟକୁ ସୁଚାରୁ ରୂପେ ମାନେ ପରିଚାଳନା କରୁଛନ୍ତି। ଆଉ
ମୁଁ ଏତିକି କହିବି, ଯାହା ମାନେ ଦୀର୍ଘ 600 ବର୍ଷର ମନ୍ଦିର ହେଲେ ବି ଯେତିକି ଉନ୍ନତି ହେବା କଥା ତାହା ଆମେ ଚେଷ୍ଟା ରଖିଛୁ, ଜାରି ରଖିଛୁ, ନିଶ୍ଚୟ ଆମେ ଡେଭଲପ୍ କରୁଛୁ ଆଉ କରିବୁ ମଧ୍ୟ। ଆଉ ଟିକିଏ ଯଦି ସରକାର ସେଇଟାକୁ ମାନେ ଦୃଷ୍ଟି ଦିଅନ୍ତେ, ପର୍ଯ୍ୟଟନ ମାନେ ବିଭାଗ ଆମକୁ ଯଦି ଟିକିଏ ନଜର ପକାଇବେ, ତାହେଲେ ଆମେ ଆଉ ଟିକିଏ ନିଶ୍ଚୟ ଉନ୍ନତି କରିବୁ ବୋଲି ଆମେ ଆଶା କରୁଛୁ। ନିହାତି ଆମେ ଆଲୋଚନା କରୁଥିଲେ ଯେଉଁ ସଭାପତି ରହିଥିଲେ, ସଭାପତି ମହୋଦୟ ମଧ୍ୟ କହୁଥିଲେ ଯେ ମନ୍ଦିର ଆହୁରି ଆଗକୁ ମଧ୍ୟ ଉନ୍ନତି ହେବ, ଯାହାଫଳରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ମଧ୍ୟ ଯଦି ଦୃଷ୍ଟି ଆକର୍ଷଣ କରି ସେମାନଙ୍କର ପର୍ଯ୍ୟଟନସ୍ଥଳୀ କରାଯାଏ, ତାହେଲେ ବହୁ ଭକ୍ତ ମଧ୍ୟ ଏଠି ସମାଗମ କରିବେ ଆଉ ସେଠି ମଧ୍ୟ ବହୁ ମନ୍ଦିର ମଧ୍ୟ ଉନ୍ନତି କାମ ହୋଇପାରିବ। ଆଉ ମଧ୍ୟ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଭକ୍ତମାନେ ପଚାରି ବୁଝିବା ଭକ୍ତ ଆଜି କିଭଳି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିଲେ, ତାହାକୁ ନେଇ ଆମେ ସହିତ ଆଲୋଚନା କରିବା। କ'ଣ କହିବେ ପ୍ରଭୁ, କିଭଳି ଆପଣ ଆସିଲେ ମନ୍ଦିର ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଦୀପ ଜାଳି ମାନସିକ ରଖିଲେ? ଆମେ ହାତୀଗୋଡ଼ ଗ୍ରାମବାସୀ, ହାତୀଗୋଡ଼ରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ସ୍ୱାମୀ ଗହିର ପୀଠରେ ଆବିର୍ଭାବ ହୋଇଛନ୍ତି। ସେ ପ୍ରାୟ 600 ବର୍ଷ ପୂର୍ବର ମନ୍ଦିର। 600 ବର୍ଷ ପୂର୍ବେ ଆଠଗଡ଼ ମହାରାଜ ଆଠଗଡ଼ରେ କିନ୍ତୁ 8ଟି ଶମ୍ଭୁ ଉପସ୍ଥିତ କରିଥିଲେ, କିନ୍ତୁ ରଜାଙ୍କର କୌଣସି ଏଠି ଦେଖାରଖ ନାହିଁ। କିନ୍ତୁ ଏ ହେଉଛି ହାତୀଗୋଡ଼ର ଏ ଅଞ୍ଚଳବାସୀଙ୍କର ଜଣେ ପବିତ୍ର ପୀଠ, ଅଷ୍ଟଶମ୍ଭୁ ଭିତରେ ଏ ଜଣେ ମୁଖ୍ୟ। ତେଣୁ ଭକ୍ତମାନଙ୍କର ଏଠି ବହୁତ ଗହଳି, କିନ୍ତୁ ଆମ ଅଞ୍ଚଳରେ ବର୍ତ୍ତମାନ ଏବେ କମିଟି ଗଠନ କରି ସୁଚାରୁ ରୂପେ ତାଙ୍କୁ ତୁଲେଇ ଚାଲିଛନ୍ତି। ନିହାତି ଆମେ ଭକ୍ତ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସେ ଭକ୍ତ ମଧ୍ୟ ପ୍ରକାଶ କରୁଥିଲେ ଯେ ପ୍ରତିକାର ରଖୁଥିଲେ, ଯେଉଁଭଳି ଭାବେ ମନ୍ଦିରରେ ମଧ୍ୟ ବହୁତ କମିଟି ରହିଛି, କମିଟିରେ ମଧ୍ୟ ସେମାନେ ପରିଚାଳନା ମଧ୍ୟ ସଠିକ୍ ଭାବେ କରୁଛନ୍ତି, ଏଭଳି ଆଉ କିଛି ଭକ୍ତ ଅଛନ୍ତି, ଭକ୍ତ ମଧ୍ୟ ପଚାରି ଯିବା ବୁଝିବା କିଭଳି ଆଜି ମନ୍ଦିର ଆସିଲେ ପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ ପ୍ରଭୁ, କେମିତି ମନ୍ଦିର ଆସିଲେ ପ୍ରଭୁଙ୍କ ପାଖରେ ମାନସିକ ରଖିଲେ, କେମିତି ଦୀପ ଜାଳି ଆପଣଙ୍କର ପ୍ରାର୍ଥନା କଲେ? ଆମର ଏଠି ତ ପୂର୍ବପୁରୁଷରୁ ଚାଲି ଆସିଛି, ଆମର ଏଇ ମନ୍ଦିର ଜଣେ ପ୍ରତ୍ୟକ୍ଷ, ଆମର ଅଷ୍ଟଶମ୍ଭୁ ଭିତରୁ ଇଏ ଜଣେ ଅନ୍ୟତମ। ଏଠି ଆମର ଭକ୍ତମାନଙ୍କ ଭିଡ଼ ଆଗରୁ ବହୁତ ଗହଳି ହୁଏ, କିନ୍ତୁ ଏଠାର କରୋନା ଯୋଗୁଁ, ରାଜ୍ୟ ସରକାର କଟକଣା ଯୋଗୁଁ କିଛି ମାତ୍ରାରେ ଭିଡ଼ ବହୁତ କମିଛି। ଆମେ ଚେଷ୍ଟା କରୁଛୁ ଏଇ ମନ୍ଦିରରେ ଗହଳି ଫଳି ଯେଉଁ ହୋଇଯାଉଛି ଆମର କରୋନା ପାଇଁ, ସେସବୁ କଟକଣା ଆମର କମିଟି ଭାଇମାନେ ଅଛନ୍ତି, ଯେଉଁ ଜାଗାରେ ବେଶୀ ଭିଡ଼ ନ ହେବ ତା ପାଇଁ ଆମର ସ୍ୱେଚ୍ଛାସେବୀ ଭାଇମାନେ ବି ଅଛନ୍ତି, ଗହଳି ନ ହୋଇ ପରିସର ଭିତରେ କିନ୍ତୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ପୂଜା ସାରି ଘରକୁ ଫେରିବେ। ଆଉ ଗହଳି ନ ହୋଇ ଆମର କରୋନା ପାଇଁ ଯେମିତି ସରକାର ସଚେତନ କରାଉଛନ୍ତି, ଆମର ମନ୍ଦିର ପରିସର ଭିତରେ ଯେମିତି ଗହଳି ନ ହେବ ତାର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଭିଡ଼ ଭକ୍ତମାନେ କିଭଳି ଅଛନ୍ତି, ଭିତରେ ଦୀପ ଲଗାଉଛନ୍ତି, କ'ଣ କରୁଛନ୍ତି? ଆଉ ଭକ୍ତମାନେ ତ ଆସୁଛନ୍ତି, ଆଉ ମାନେ ଯେତିକି ଆସୁଥିଲେ କିଛି ମାତ୍ରାରେ ଭକ୍ତଙ୍କ ଭିଡ଼ ବହୁତ ମାତ୍ରାରେ କମିଛି। ଆଉ ସମସ୍ତଙ୍କର ମାନସିକତା ମନ୍ଦିରରେ ପ୍ରତିବର୍ଷ ଗହଳି ହୁଏ, ଏ ବର୍ଷ ବି ଭକ୍ତମାନଙ୍କ ଭିଡ଼ ଆସୁଛି ଲାଗୁଛି। ଆଉ ଭକ୍ତମାନେ ନିଜେ ନିଜେ ଆସନ୍ତି, ମାନସିକ ସାରି ଯାଆନ୍ତି, କିନ୍ତୁ ଗହଳି ନାହିଁ ସେମିତି କିଛି। ତାକୁ ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ ଭକ୍ତ ରହିଥିଲେ, ଭକ୍ତ ମଧ୍ୟ କିଛି ପ୍ରକାଶ କରୁଥିଲେ ଯେଉଁଭଳି ଭାବେ ଯେଉଁ ମନ୍ଦିର ମଧ୍ୟ ରହିଛି ମୁକ୍ତେଶ୍ୱର ମନ୍ଦିର, ଏ ମନ୍ଦିର ହେଉଛି ଇଏ ଏକ ଅଷ୍ଟଶମ୍ଭୁରେ ଯାଉଥିବା ମନ୍ଦିର, ଇଏ ହେଉଛି ଶୈବପୀଠ, ଯେଉଁ ବାବା ମୁକ୍ତେଶ୍ୱର ରହିଛନ୍ତି, ଆମେ ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେଉଁଭଳି ଭାବେ ମନ୍ଦିରର ଦୃଶ୍ୟ ରହିଛି ସେଇଟା ଚିତ୍ର ଆମେ ଦେଖେଇବା, ଯେଉଁଭଳି ଭାବେ ଭକ୍ତମାନେ ମଧ୍ୟ କିଛି ଦୀପ ଲଗାଉଛନ୍ତି, ଆମେ ଆଲୋଚନା କରିବା ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି ମନ୍ଦିର ଦର୍ଶନ କରୁଛନ୍ତି, ପ୍ଲସ୍ ମହିଳାମାନେ କିଭଳି ସୁଚାରୁ ରୂପେ ଆସି ସେମାନଙ୍କର ଦୀପ ଲଗାଇ ମାନସିକ ରଖି ଭକ୍ତମାନେ କିଭଳି ଭାବରେ ଦୀପ ଲଗାଉଛନ୍ତି ଆମେ ସେତେବେଳେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ, ଯେଉଁଭଳି ଏଠି ଦୀପ ଲଗାଇ ମହିଳାମାନେ ଯେଉଁ ଭକ୍ତମାନେ ରହିଛନ୍ତି ଦୀପ ଲଗାଇ ସେମାନେ ମାନସିକ ରଖିଥାନ୍ତି। ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି ହେଉ କିମ୍ବା କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ଏହି ଦୀପ ଲଗାନ୍ତି ପ୍ରତ୍ୟେକ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟ ବହୁତ ଜାଗାରେ ଭିଡ଼ ଲାଗିଥାଏ, ଯେଉଁଭଳି ଭାବରେ ଏହି ଦୀପ ମହାଦେବଙ୍କ ମନ୍ଦିର ପୀଠରେ ଆଜି ଯେଉଁଭଳି ଭାବରେ ଭକ୍ତମାନଙ୍କ ମଧ୍ୟ କରୋନା ମହାମାରୀ ଯୋଗୁଁ ବହୁ ଭକ୍ତମାନଙ୍କ ମଧ୍ୟ ଭିଡ଼ କମିବାରେ ଲାଗିଛି, ଏଭଳି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବେ ମନ୍ଦିରର ଯେଉଁ ରହିଛି ଦୃଶ୍ୟ ଏ ହେଉଛି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବହୁତ କମ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଉ ଯେଉଁଭଳି ଭାବେ ଭକ୍ତମାନେ ମଧ୍ୟ ଏଠି ପହଞ୍ଚି ତାଙ୍କର ମାନସିକ ରଖିବା ସହ ତାଙ୍କର ଭକ୍ତମାନଙ୍କର ଯେଉଁ ପୂଜାପାଠ ରହିଛି ତା ଯେଉଁଭଳି ଭାବରେ ଏହି ପୂଜା ଅର୍ଚ୍ଚନା ମଧ୍ୟ ସଠିକ୍ ରୂପେ ପାଳନ କରୁଥିବା କମିଟି ସଦସ୍ୟମାନେ କହିଛନ୍ତି। ଗଞ୍ଜାମ ପୋଲସର ସୁବ୍ରତ ବେହେରା, ଅର୍ଗସ୍ ନ୍ୟୁଜ୍।